ବିଜୟଶ୍ରୀ ରାଉତରାୟ ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ସେ ଥିଲେ ବର୍ଷିଆନ ତଥା ବରିଷ୍ଠ ନେତା। ଭଦ୍ରକ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦୀ ନେତା ଭାବରେ ଥିଲେ ସାରା ଓଡ଼ିଶାରେ ଜଣାଶୁଣା। 1990 ମସିହାରୁ 2019 ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ। 1953 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସୁପୁତ୍ର ବିଜୟଶ୍ରୀଙ୍କର ପିଲାଦିନ କଟିଥିଲା ରାଜନୈତିକ ପରିବେଶ ଭିତରେ। ଜିଓଗ୍ରାଫିରେ ସ୍ୱର୍ଣ୍ଣ ପଦକ ପାଇ ସ୍ନାତକୋତ୍ତର ଶିକ୍ଷା ସମାପନ ପରେ ସକ୍ରିୟ ରାଜନୀତିକୁ ଆସିଥିଲେ ବିଜୟଶ୍ରୀ। ଆଉ ତାଙ୍କର ରାଜନୈତିକ ମୂଳଦୁଆ ପଡ଼ିଥିଲା ଓଡ଼ିଶା ରାଜନୀତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ବାପା ନୀଳମଣି ରାଉତରାୟଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ 1990 ମସିହାରେ ବାସୁଦେବପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ବିଜୟଶ୍ରୀ। ଜନତା ଦଳ ଟିକେଟ୍ରେ ନିର୍ବାଚନ ଲଢ଼ି ପ୍ରଥମ ଥର ବିଧାନସଭାକୁ ସେ ନିର୍ବାଚିତ ହୋଇଆସିଥିଲେ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। 1990 ଓ 1995 ଜନତା ଦଳ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡ଼ିରେ ଯୋଗ ଦେଇ 2000ରୁ କ୍ରମାଗତ 2019 ମସିହା ପର୍ଯ୍ୟନ୍ତ 4 ଥର ସେହି ବାସୁଦେବପୁର ଆସନରୁ ବିଧାନସଭାରେ ପ୍ରତିନିଧିତ୍ୱ କରିଥିଲେ। ଦୁଇହଜାର ମସିହାରେ ପ୍ରଥମ ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ନିଜର ଦକ୍ଷତା ପ୍ରମାଣିତ କରିଥିଲେ। 2002 ମସିହାରେ ଜଙ୍ଗଲ ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। 2004ରୁ 2006 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2012 ମସିହାରେ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମ ମନ୍ତ୍ରୀ ହୋଇଥିଲେ ବିଜୟଶ୍ରୀ। 2014ରୁ 2017 ପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ହୋଇଥିଲେ ସେ। 2017ରୁ 2019 ପର୍ଯ୍ୟନ୍ତ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଭାବରେ ପୁଣି ଥରେ ଦାୟିତ୍ୱ ନେଇଥିଲେ ବିଜୟଶ୍ରୀ। ଜଣେ ଅମାୟିକ ଓ ଲୋକପ୍ରିୟ ନେତା ଭାବେ ତାଙ୍କର ଖ୍ୟାତି ରହିଥିଲା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।